ପୁରୀରେ ସୂର୍ଯ୍ୟ ପ୍ରଦର୍ଶନ, ବିଶ୍ୱ ଦେଖିଲା ନୌସେନାର ପରାକ୍ରମ। ଆକାଶରେ ଉଡ଼ିଲେ, ପାଣିରେ ବୁଡ଼ିଲେ, ଜଳ ସ୍ଥଳ ଓ ପବନରେ ଦମ୍ ଦେଖାଇଲେ ଭାରତର ନୌସେନା। 4ଟି ଟ୍ୟାଙ୍କ, 15ଟି ଯୁଦ୍ଧ ଜାହାଜ, 30ଟି ହେଲିକପ୍ଟର, 10ଟି ଯୁଦ୍ଧ ବିମାନରେ ଗର୍ଜି ଉଠିଲା ପୁରୀ ବ୍ଲୁ ବ୍ଲାକ୍ ବିଚ୍। ଚିତା ଆକାଶରେ କଳା କୌଶଳରେ ପ୍ରଦର୍ଶନ ଦେଖି ମୁଗ୍ଧ ହେଲେ ଦର୍ଶକ। ସମୁଦ୍ର ବାଲିରେ ଗଡ଼ିଲା ନୌସେନାର ଶକ୍ତିଶାଳୀ ଟ୍ୟାଙ୍କ, ହେଲିକପ୍ଟର ଏବଂ ଯୁଦ୍ଧ ବିମାନ। ନୌସେନା ଦିବସର ମୁଖ୍ୟ ଆକର୍ଷଣ, ଆକାଶରେ ବିମାନର ଅଗ୍ନି ବର୍ଷା ସହ ଅନେକ ନିଆରା ଥିଲା, ଯାହାକୁ ଉପଭୋଗ କରିଛନ୍ତି ଦର୍ଶକ। ଦର୍ଶକମାନେ ମତ ପ୍ରକାଶ କରିଛନ୍ତି ଯେ ଆମେ ଭାରତୀୟ ବୋଲି ବହୁତ ଖୁସି ଲାଗୁଛି, ବହୁତ ଗର୍ବିତ ମଧ୍ୟ। ଆହୁରି ରହିଛି ଅନେକ କଥା। ମହୋଦଧିରେ ମହାବିନାଶକ ସାକ୍ଷୀ ରହିଲା ଶ୍ରୀକ୍ଷେତ୍ର। ପ୍ରଥମ ଥର ପାଇଁ ନୌସେନା ଦିବସର ସାକ୍ଷୀ ବନିଲା ଶ୍ରୀକ୍ଷେତ୍ର। ପୁରୀ ସମୁଦ୍ର କୂଳ ପାଲଟିଲା ଜନସମୁଦ୍ର। ଯୁଦ୍ଧ ଜାହାଜ, କ୍ଷେପଣାସ୍ତ୍ର ମାଡ଼ର ଦୃଶ୍ୟ ସହ ଆତଙ୍କ ମୁକାବିଲାର ଡେମୋ ଦେଖାଇଲା ଭାରତର ଯୋଦ୍ଧା। ପୂର୍ବରୁ ମୁମ୍ବାଇ ସମୁଦ୍ରରେ ନୌସେନାମାନେ ପରାକ୍ରମ ଦେଖାଇଥିଲେ। ଚଳିତ ଥର ପୁରୀରେ ଆୟୋଜିତ ହୋଇଛି ନୌସେନା ଦିବସ। ମହାମହିମ ରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବେ ଯୋଗ ଦେବା ସହ ଏହାକୁ ଉଦ୍ଘାଟନ କରିଥିଲେ। ମହାରାଜ ଗଜପତିଙ୍କ ସମେତ ମନ୍ତ୍ରୀ, ବିଧାୟକ ଓ ବହୁ ବରିଷ୍ଠ ଅଧିକାରୀମାନେ ସାମିଲ ଥିଲେ। ଗଜପତି ମହାରାଜ ମତ ପ୍ରକାଶ କରିଥିଲେ ଯେ ଆମେ ସମସ୍ତେ ଆନନ୍ଦିତ ଯେ ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଆମର ଇଣ୍ଡିଆନ୍ ନାଭି ଶ୍ରୀକ୍ଷେତ୍ରରେ ନୌସେନା ଦିବସ ପାଳନ କରିଛନ୍ତି। 1971 ମସିହା ଯୁଦ୍ଧରେ ଅବିସ୍ମରଣୀୟ ବିଜୟକୁ ମନେ ରଖିବା ପାଇଁ ପ୍ରତିବର୍ଷ ଡିସେମ୍ବର 4 ତାରିଖରେ ନୌସେନା ଦିବସ ଭାବେ ପାଳନ କରାଯାଉଛି। ଶହୀଦ ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଏହାର ମୁଖ୍ୟ ଉଦ୍ଦେଶ୍ୟ ଚଳିତ ବର୍ଷ ପୁରୀରେ ଏହି ଦିବସ ଆୟୋଜିତ ହୋଇଛି, ଯାହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଆଣିଛି ଗୌରବ। ଆପଣମାନେ ଏହିଭଳି ଖବର ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପଲିଟିକ୍ସ ଦୁନିଆକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଏବଂ ଫେସବୁକ୍, ହ୍ୱାଟ୍ସଆପ୍ ସବୁଥିରେ ଆପଣମାନେ ସେୟାର କରନ୍ତୁ। ଜୟ ଜଗନ୍ନାଥ।